ଚାଷୀ ମୃତ୍ୟୁର ଏଇ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଧାନ ବିକ୍ରି ହେଲା କିନ୍ତୁ ଟଙ୍କା ମିଳିଲା ନାହିଁ। ଟଙ୍କାକୁ ଅପେକ୍ଷା କରି ଆଗ ବାପା ଏବଂ ପରେ ପୁଅ ଚାଲିଗଲେ ଆରପାରିକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଭଗପଡ଼ା ଗ୍ରାମର ଚାଷୀ ଡିଲେଶ୍ୱର ପଟେଲ ବୃଦ୍ଧାବସ୍ଥା ଯୋଗୁଁ ଏକମାତ୍ର ପୁଅକୁ ଧାନ ବିକ୍ରୟ ପାଇଁ ଅଧିକୃତ କରିଥିଲେ। ଗତ ଡିସେମ୍ବର 16 ତାରିଖରେ ମଣ୍ଡିରେ ଧାନ ବିକ୍ରି ପାଇଁ ଦିଆଯାଇଥିଲା। ଜାନୁଆରୀ 12 ତାରିଖରେ 66.45 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିଲା, ହେଲେ ପ୍ରାପ୍ୟ ପାଇପାରିଲେ ନାହିଁ। ଡିଲେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଧାନ ବିକ୍ରି ଟଙ୍କା ଆସିନଥିବାରୁ ଚିକିତ୍ସାରେ ବିଳମ୍ବ ହେଲା। ମଣ୍ଡି କର୍ମଚାରୀ ଏବଂ ଧାନ କିଣିଥିବା ସଂସ୍ଥାର କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ସେପଟେ ମେ 5 ତାରିଖରେ ଚିକିତ୍ସାରେ ବିଳମ୍ବ କାରଣରୁ ଡିଲେଶ୍ୱରଙ୍କ ମୃତ୍ୟୁ ହୋଇଥିଲା। ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲାପାଳଙ୍କ ପାଖକୁ ପୁଅ ଯାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ବାପାଙ୍କ ମୃତ୍ୟୁର 10 ଦିନ ପରେ ହୃଦଘାତରେ ପୁଅର ବି ମୃତ୍ୟୁ ହୋଇଗଲା। ମେନ୍ କଥା ହେଉଛି ପଇସା। ଆଜ୍ଞା, ଚାଷୀ ଲୋକ ଆମେ ଧାନ ବିକିଲେ ଯାଇକିରି ଆମର ସବୁ କାମ କରିପାରସୁଁ, ଯେହେତୁ ହାତରେ ଗୋଟେ ପଇସା ନି ହେଲେ ସେ କେନ୍ ହିସାବରେ ଚଲାବା ଘରକେ। ଆମେ ଯେନ୍ ଧାନ ଆମର ପଇସା ଦେବା ହେଲେ କିଛି ଆମର କାମ ଘରକୁ ଘୋଡ଼ା କରୁଁ। ହଁ, ଆରୁ ଏ ଅଞ୍ଚଳଟା ଆମର ଚାଷୀ ଅଞ୍ଚଳ, ଯଦି ଆମେ ଧାନକେ ଯଦି ବିକମା 2 ପଇସା ପାଇମା ହେଲେ ସେ ଆମେ ଚଲମା ସେଥି ଚାଷ୍ତି। ଯଦି ଆମେ ନି ହେବା ହେଲେ ଆମେ କାଇଁ କରିପାର୍ମା, ଧାନ ଟିକେ ନିଏ କର୍ମା ଇଏ କରି କର୍ମା ହେଲେ। ଯଦି ଏମିତି ଯଦି ସରକାର ଏମିତି ନ କର୍ବା ହେଲେ ଆରୁ ଦିନକେ ଚାଷ ଟୋଟାଲି ନେଇ କରନ୍ତୁ, ଛାଡ଼ିଦେବେ। ଚାଷୀ ନେତାଙ୍କ କହିବା ହେଲା, ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଚାଷୀଙ୍କ ମୃତ୍ୟୁ ହେବାର ମୁଖ୍ୟ କାରଣ ହେଲା ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କିଣା ବ୍ୟବସ୍ଥା। ସେହି ଅଞ୍ଚଳର 22 ଜଣ ଚାଷୀ ଟୋକନ୍ ପାଇ ନିଜର 1211.62 କ୍ୱିଣ୍ଟାଲ ଧାନ ମଣ୍ଡିକୁ ବିକ୍ରି କରିବାକୁ ଆଣିଥିଲେ, କିନ୍ତୁ 638.53 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିଲା। ମଣ୍ଡିରେ ପଡ଼ି ରହିଥିଲା 573.09 କ୍ୱିଣ୍ଟାଲ ଧାନ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ପରେ ଧାନ ବିକ୍ରି ହେବ ବୋଲି ନିଷ୍ପତ୍ତି ହୋଇଥିଲା। ପରେ ଏପ୍ରିଲ 22 ତାରିଖରେ ସମସ୍ତ ଧାନ ଉଠିଲା, ହେଲେ ଟଙ୍କା ମିଳିଲା ନାହିଁ। ଆମେ ଯେତେବେଳେ କେନ୍ସି ଆଡ଼ୁ କିଛି ଆମେ ନେଇ ପାରିଲୁ, ଆମେ ନିରାଶ ହେଇକିରି ହ୍ୟୁମାନ୍ ରାଇଟ୍ କମିଶନ୍କେ ଆମେ ଜଣେଇଛୁଁ। ତାଙ୍କର ସାଇଡ଼୍ରୁ ଯଦି କିଛି ପଦକ୍ଷେପ ନେବେ, ସେ ଯେନ୍ ବି ପଦକ୍ଷେପ ନେବେ ଆମେ ସ୍ୱାଗତ କର୍ମୁ, କିନ୍ତୁ ଆୟତ ହତ୍ୟାର ମାମଲା ଆଉ କ୍ଷତିପୂରଣର ତ ଆବଶ୍ୟକତା ଅଛେ। ଆଗରେ ଯେନ୍ଟା ଚାଷୀମାନେ ଯେନ୍ଟା ଡିସାଇଡ଼୍ କରିବେ, ସେ 22 ଚାଷୀ ଏବଂ ତାର ସାଙ୍ଗରେ ବାମରା ବ୍ଲକ୍ର ଅନ୍ୟ ଚାଷୀମାନେ, ଯେନ୍ ଚାଷୀମାନେ ବାମରା ବ୍ଲକ୍ର ବିଭିନ୍ନ ମଣ୍ଡିରେ ଧାନ ଫେରେଇ ନେଇଯାଇଛନ୍, ସେ ଚାଷୀମାନେ କୁଚିଣ୍ଡା ଉପଖଣ୍ଡରେ ଯେନ୍ ଚାଷୀମାନେ ଧାନ ଫେରେଇ ନେଇଯାଇଛନ୍ ପ୍ରାୟ 44,000 କ୍ୱିଣ୍ଟାଲ ଧାନ, ସେ ଚାଷୀମାନେ ଗୋଟେ ଭୟଙ୍କର ଗୋଟେ ପରିସ୍ଥିତିଟେ ହେବା। ଏହି ଘଟଣାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।